Hello everyone, good morning. Welcome back to our channel Lonu and Leo lifestyle. Lonu uthe ja jaldi uthe tatte utho utho Leo uthi padiba Leo tike soi chhi uthe ja uthe aise aise ଏବେ ସ୍କୁଲରୁ ଆମେ ଛାଡ଼ିକି ଆସିବା ରାସ୍ତାରେ ଲିଓକୁ ତା ସାଙ୍ଗମାନେ ମିଳିଯାଇଛନ୍ତି ତ ଖେଳୁଛି ଦେଖୁଛି କେମିତି ପୁରା ଖୁସି ହେଇଯାଉଛି ଏମାନଙ୍କୁ ଦେଖିକି ଆଉ ଦେଖନ୍ତୁ ଏବେ ଷ୍ଟାର୍ଟ ହେଇଯାଇଛି ମୋର ମର୍ଣ୍ଣିଂ ରୁଟିନ୍ ଆଜ୍ ୟୁଜୁଆଲ୍ ନର୍ମାଲ କାମ ମର୍ଣ୍ଣିଂ ରୁଟିନ୍ ଏବେ ଆସିଗଲି କପଡ଼ା ଫୋଲ୍ଡ ପାଇଁ ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି କପଡ଼ା ଫୋଲ୍ଡ କରିବା ପାଇଁ ମୋତେ ବହୁତ ମାନେ ଭଲ ଲାଗେନି ବହୁତ ଭଲ ଲାଗେନି ନୁହେଁ ଭଲ ଲାଗେନି କ'ଣ କରିବା ତାରେ କପଡ଼ାଟା ଫୋଲ୍ଡ କରିବାକୁ ପଡ଼ିବ ଏଠି ମୁଁ ମୋର କପଡ଼ା ଫୋଲ୍ଡ କରୁଛି ଆଉ ମୋ ଭଳିଆ କାହାକୁ କପଡ଼ା ଫୋଲ୍ଡ କରିବାକୁ ଭଲ ଲାଗେନି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ରେସିପି ବତଉଛ ତୁ ମତେ ପଚାରିକି କରିଥିଲୁ କି ପୁଣି କ୍ୟାମେରା ତ ଅନ୍ ଅଛି ମୋବାଇଲରେ ଭିଡ଼ିଓ ବି କରୁଛୁ ପୁରା ଛୋଟ ମାନେ ପୁରା ପତଳା ଗଦି ଏଇଟା ପୁଣି ଭିଡ଼ିଓ କରି କ'ଣ କରିଥାନ୍ତୁ ପଠେଇବେ ଦେଖିବେ ଟ୍ରାଏ କରିବେ ରେସିପି ଟ୍ରାଏ କରିବେ ମୁଁ ଶୋଇକି ଉଠି ସାରିଲା ପରେ ମୁଁ ଦେଖେଇଥାନ୍ତୁ ହଁ
ଏଇଟା ପୁରା ପତଳା ଗଦ। ମୁଁ ଶୋଇଛି ଏଠି, କ'ଣ ଚାଲିଛି? ଶୋଇନି, ଏମିତି ଟିକେ ମୁଁ ଲିଓକୁ ଶୋଉଥିଲି। କ'ଣ କରିଛ କିଚେନ୍ ସବୁ ଡବା କେଉଁଠୁ ପାଇଲୁ? ଏଇଟା ସବୁ ଏ ଡବା ହ୍ୱାଇଟ୍ କେଉଁଠୁ ସବୁ ଆଣିଛୁ? ସେଲ୍ଫରେ ଥିଲା ଏଇ ନଈଟା ହେଇଗଲାଣି ପତଳା, ଏପଟୁ କରିଦେବି ଟିକେ। କେଉଁଠୁ ଶିଖିକି ଏଇଟା ଆସିଛୁ? ଦେଖିଥିଲି ଟିଭିରେ। ହେଇଗଲାଣି ପତଳା ଆମର, ଏତିକି ରହିଗଲା। ତୁ ଏଇନୁ ଟିଭିରେ ଏଇଟା ଦେଖୁଥିଲୁ ବସିକି? ଏମିତି ଦେଖୁଥିଲି, ଇଚ୍ଛା ହେଲା ଟିକେ ଖାଇବା କିଛି ଗୋଟେ ଥାଉ। ଏଣୁ ମୁଁ ଯେଉଁ ଏଇଟା ଏଇଟା ନେଇଥିଲି, ଏଣୁ ଏଇଟା ଭୋଗିବାନି। ମୋବାଇଲ କ୍ୟାମେରା ଅନ୍ କରି କ'ଣ ଚାଲିଛି ଆର ମୁଁ କିଛି ବୁଝିପାରୁନି। ଏଣୁ ଟିକେ ଚିନି ନେଇଯିବି। ଆଉ କେବେ ଗ୍ୟାସ୍ ଲଗେଇବୁନୁ ଏମିତି? ନା, ପଚାରିକି ଲଗାନ୍ତୁ। ମୁଁ ଗ୍ୟାସ୍ଟା ଲଗେଇ ଦିଅନ୍ତି, ତାପରେ ତୁ ଯାହା କ'ଣ କରୁଛୁ। ମୁଁ ଠିଆ ହେଇଥିଲା ବେଳେ କରିବୁ, ମନ ଇଚ୍ଛା ଏମିତି ଲଗେଇବୁନୁ। ସେ 1 teaspoon ଚିନି ପକେଇ ଦେ। 1 ମାନେ 1 teaspoon ପୁରା, ମାନେ କୁକିଂ ଚ୍ୟାନେଲ ଇଏ ଖୋଲିବ ପୁରା ପ୍ରୋସେସ। ମୁଁ ଗୋଟେ ହିଁ କଦଳୀ ନେଇଛି, ଛୋଟଟେ ଥିଲା। ଦେଖ ମୁଁ ଗୋଟେ ଟିକେ ପୁରା ପକେଇକି ଚାରିଆଡ଼େ ସବୁ କୁଆଡ଼ୁ କ'ଣ କାଢି କ'ଣ କରିଛୁ ତୁ ଏଗୁଡ଼ା ସବୁ। ଏଇଟା ହର୍ଷିସ୍ର ଷ୍ଟ୍ରବେରୀ ସିରପ। ତୁ ଏଇସବୁ କାମ କରିବାକୁ ଏଇଟା ସବୁ ନେଇକି ଆସୁଛୁ ନା? ଏଇଟା ଯେଉଁ ଆମେ ବ୍ରେଡ଼ଟା ବନେଇଥିଲୁ, ବ୍ରେଡ଼ରେ ପକେଇଦେବା। ଏଇନୁ ଆମେ ଯେଉଁ ବ୍ରେଡ଼ଟା ବନେଇଥିଲୁ, ମାନେ ପୁରା ବେଲନ୍ ବେଲ୍ କରିକି ବେଲ୍ ନା ଗାଈ, ମାନେ ପୁରା ପତଳା କରି ଆମେ ଯେଉଁ ରଖିଥିଲୁ, ସେଇଟା ଆମେ ମଝିରେ ଏମିତି ଏମିତି କରି ଏଇଟା ତଳେ କାଇଁ ପକେଇଛୁ? ଇଏରେ ପକେଇଲୁ ନା, ପ୍ଲେଟ୍ ନେଲୁ ନା, କି ଗୋଟେ ଚପିଂ ବୋର୍ଡ ଉପରେ ରଖିଲୁନୁ? ତୁ ଏବେ ଟିକେ ପୂର୍ବରୁ ଖାଇଥିଲୁ, ଏବେ ଲଞ୍ଚ କରିଥିଲୁ ନା? ଏଣୁ ତୁ ଏଥର ସକାଳୁ ସକାଳୁ ଉଠିକି ତୁ ନିଜେ ବ୍ରେକଫାଷ୍ଟ ବନେଇକି ନେଇକି ଯିବୁ। ମୁଁ କାଇଁ ସକାଳୁ ଉଠିବି? ଖୋଲନି, କି କରିଦିଅ ପକେଇଦେବି। ଏଇଟା ବେଶୀ ସମୟ ନାହିଁ, ଟିକେ ରଖିବା। ଏଇଟା ଭଲ ରୋଲ୍ ହେଲାଣି, ନହେଲେ ଆପଣ ବି କରିପାରନ୍ତି ଯେମିତି। ମୁଁ ଆକୁ ଟିକେ ଜୋର ଜୋର ଦବେଇ ଦେଉଛି, କାହିଁକିନା ଗୋଟେ ହେଲାନି ରୋଲ୍। ଏଇଟା ଟିକେ ହାଲି ହେଇଗଲାଣି, ହେଇଗଲାଣି ଏଇନୁ। ଆଉ ରୁହ, ଆଉ କ'ଣ ପକେଇବୁ? ଗ୍ୟାସ୍ଟା ବନ୍ଦ କର, ମୋଟା ଜାଗା ନାହିଁ, ଛୋଟ କରି କାଢ଼ିଦେ। ଏଇଟା ହେଲାଣି, ନହେଲେ ମୁଁ ରୋଲି ବନେଇଥାନ୍ତି। ଏଇଥିରେ ଏଣୁ ବନେଇବି ମୁଁ ହର୍ଷିସ୍ର ଏଇଟା ଦେଇକି ବହୁତ ହେଇଗଲା। ଏଇଟା ରେଡ଼୍ କଲର୍ ଅଛି କି? ଷ୍ଟ୍ରବେରୀ ନା, ମୁଁ ଚକୋଲେଟ୍ ବୋଲି ପକେଇଦେବି। ମୁଁ ଟିକେ ମିଲ୍କ ମେଡ଼୍ ଭାଗ, ମୁଁ ଏଇଟା ମିଲ୍କ ମେଡ଼୍ ପକେଇଦେଇଛି, ମୁଁ ଟ୍ରାଏ କରିବି। ଚିନି ବହୁତ ହେଇଗଲା, ପୁରା ବଢ଼ିଆ। ହଁ ଖାଇଦେ, ଖାଇଦେ, ହଁ ହଁ ଖାଇଦେ।
ସତରେ ତା ପାଟିରେ ଦଉଛି ନା ଏଇନୁ ଇଏ ଠିବି ହେଇଥିଲା ଜାଣିଛ ଦିଦି ଖୁଆଇଦେ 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 କି ଗଲି ବା ଗଲି ଗଲି ସାନ ଭାଇ ଗଲି ସାନ ଭାଇ ଦେ ଦେ ଲ ଲ ଲ ଲ ଲ ଲ ଖୁଆଇଦେ ହଁ ଖୁଆଇଦେ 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 ପାଟି ବି ସାଉଣ୍ଡ କରୁଛି ଲୋନୁ କେମିତି ଖାଆନ୍ତି ବୋଲି ସବୁ ଜାଣିଲାଣି କରି ଖାଆନ୍ତି ଖା ଖୁଆଇଦେ ଖୁଆଇଦେ ନାଇଁ ଏମିତି ମାରନ୍ତିନି ମୁଁ ଧରିଛି ତୁ ଖୁଆ ଲିଓ ଲିଓ ଗୁଲୁ ଖୁଆଇଦେ ଗୁଲି ଗାର୍ଲି ଖୁଆଇଦେ ତୁଇ ଧ ଧ ଲୁଟି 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 ଏତେ ଗୋଲି ପଲିଟି ନୁନୁ ଏ ଗୋଟେ ନବ ନେ ଦେ ଲିଓ ଖୁଆଇଦେ ଖୁଆଇଦେ ହଁ ଲୋନୁକୁ ଆଜି ବହୁତ ଜୋରରେ ନିଦ ସନ୍ଧ୍ୟାବେଳୁ ଶୋଇବାକୁ ଯାଇଛି ନିଦରେ ଉଠିକି ଖାଉଛି ଏବେ ବାବା ଘଷିଦେ ସେଟା ସେଟା ଏ ଘିଅ ଉପରେ ପକେଇକି ଘଷିଦେ ଜୋରରେ ଛାଡ଼ିଦେ ଏଇଟା ଲେଫ୍ଟ ଓଭର ଲେଫ୍ଟ ଓଭର ନିଦରେ ଅଛି କହୁଛି ଲେଫ୍ଟ ଓଭର ମୁଁ ଏଇଟା ଏବେ ଘାଣ୍ଟ ତରକାରୀ ବନେଇଛି ଟିକେ ହେଲା କହୁଛି ଲେଫ୍ଟ ଓଭର ଘାଣ୍ଟ ତରକାରୀ ଡିନରରେ ଆଜି ବନିଛି ଆମର ରୁଟି ଆଉ ଘାଣ୍ଟ ତରକାରୀ ସିଏ ତ ଲେଫ୍ଟ ଓଭର କରିସାରିଲାଣି ମୋର ଆଉ ଭଲ ହେଇଛି କି ନାହିଁ କହ ତୁ ଖା ମୁଁ ଆଉ କରିକି ଆସୁଛି ତତେ ଆଉ ରୁଟି ଦରକାର ହବ ଘିଅ ନେଇଯିବୁ ସେଠୁ ଦରକାର ହେଲେ ଖାଇବା ଆସ